ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଦେଶବ୍ୟାପୀ ଲୋକସଭା ସିଟରେ ଭୋଟ ଚୋରି ଯୋଗୁଁ କଂଗ୍ରେସ ପ୍ରାର୍ଥୀମାନେ ପରାଜୟର ସମ୍ମୁଖୀନ ହୋଇଛନ୍ତି। କିଭଳି କେତେକ ନିର୍ବାଚନରେ ଭାଜପାକୁ ଜିତାଇବା ପାଇଁ ଭାରତର ନିର୍ବାଚନ କମିଶନ ଏସିଆଇ ଅସାଧୁ ଉପାୟ ଅବଲମ୍ବନ କରିଥିଲେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହାର ପର୍ଦ୍ଦାଫାଶ କରି ସାରିଛନ୍ତି ବୋଲି ପ୍ରଦେଶ କଂଗ୍ରେସ କମିଟି ପିସିସି ରାଜ୍ୟ ମିଡିଆ ସେଲ୍ ଅଧ୍ୟକ୍ଷ ଅରବିନ୍ଦ ଦାସ କହିଛନ୍ତି। ଭାଜପାର ଭୋଟ ଚୋରି ସଂକ୍ରାନ୍ତରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ପୂର୍ତ୍ତ ବଙ୍ଗଳା ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପିସିସି ମିଡିଆ ଅଧ୍ୟକ୍ଷ କହିଲେ ଯେ ଭୋଟ ଜାଳିଆତି, ନକଲି ଠିକଣା, ଗୋଟିଏ ଠିକଣାରେ ଅନେକ ଭୋଟର ସମ୍ପର୍କରେ ରାହୁଲ ଖୁଲାସା କରିସାରିଛନ୍ତି। ଭୋଟର ତାଲିକାରେ ବ୍ୟାପକ ଜାଳିଆତି ଦେଶରେ ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ସେ କହିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ରାଜୀବ ପଟ୍ଟନାୟକ ସଭାପତିତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଗୋପନ ମାର୍ଥ, ପିସିସି ମୁଖପାତ୍ର ଅମିତ ମହାନ୍ତି, ବରିଷ୍ଠ କଂଗ୍ରେସ ନେତା ପୃଥିବୀବଲ୍ଲଭ ପଟ୍ଟନାୟକ, ସୋନାଲି ସାହୁ, ଶିଶିର ପରିଡ଼ା, ପ୍ରଦୀପ ସ୍ୱାଇଁ, ଛାତ୍ରନେତା ସୌମ୍ୟରଞ୍ଜନ ବରାଳ, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର। କଂଗ୍ରେସର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଗଣତନ୍ତ୍ର କେମିତି ଚାଲିଛି ସେ ନେଇ ଅନେକ ଆଶ୍ଚର୍ଯ୍ୟଚକିତ କଲା ଭଳି ଏବଂ ପାଦ ତଳୁ ମାଟି ଖସେଇ ଦେଲା ଭଳି ତଥ୍ୟ ପ୍ରମାଣ ସହିତ କିଛି କଥା ରଖିଛନ୍ତି। ସେଥିରେ ନିର୍ବାଚନ ଆୟୋଗ ଅଭିସନ୍ଧି ରଖିକି ଡିଜିଟାଲ ଭୋଟର ତାଲିକା ବାରମ୍ବାର କହିବା ସତ୍ତ୍ୱେ ନ ଦେବା, ଭିଡ଼ିଓ ଫୁଟେଜ୍ ଭୋଟିଂର ନ ଦେବା ଦ୍ୱାରା କଂଗ୍ରେସ ଦଳ ତରଫରୁ ଗୋଟେ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆହେଇଥିଲା। ସେଥିରେ 6 ମାସ କାଳ କଂଗ୍ରେସର ବିଭିନ୍ନ ସାମାଜିକ କର୍ମୀ ଏବଂ ଗବେଷକମାନେ ସେଣ୍ଟ୍ରାଲ ବେଙ୍ଗାଲୁରୁ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ମହାଦେବପୁରା ବିଧାନସଭା ଖଣ୍ଡରେ ତନ୍ନ ତନ୍ନ କରି ସବୁ କଥାକୁ ପରୀକ୍ଷା କରିଥିଲେ ଏବଂ ଜଣାପଡ଼ିଲା ସେଇଠି 5ଟି ବିଭିନ୍ନ ମାର୍ଗରେ ଭୋଟ ଚୋରି ହେଇଛି ଏବଂ ଭୋଟ ଚୋରି ସଂଖ୍ୟା ହେଉଛି 1,00,250। ବେଙ୍ଗାଲୁରୁ ସେଣ୍ଟ୍ରାଲରେ କଂଗ୍ରେସ ପ୍ରାର୍ଥୀ ହାରିଛନ୍ତି ମାତ୍ର 32,000 ଭୋଟରେ ଏବଂ କେବଳ ମହାଦେବପୁରା ବିଧାନସଭା ଖଣ୍ଡରେ ଯଦି 1,14,000 ପଛେଇ ନଥାନ୍ତେ, ତାହେଲେ ସେଇ ଆସନଟି କଂଗ୍ରେସ ଲୋକସଭାରେ ଜିତିଥାନ୍ତା। 32,000ରୁ କମ୍ ଭୋଟରେ କଂଗ୍ରେସ ଦଳର 25 ଜଣ ହାରିଛନ୍ତି। ମହାଦେବପୁରା ବିଧାନସଭା ଖଣ୍ଡର ଏଇ ବ୍ୟାପକ ଜାଲିଆତି, ଭୋଟର ତାଲିକାର ବ୍ୟାପକ ଜାଲିଆତି, ସେଇଟା ଭାତହାଣ୍ଡିରୁ ଗୋଟିଏ। ତେଣୁ ସାରା ଦେଶରେ ଯେମିତି ହେଉନଥିବ ଏ କଥା କିଏ କହିବ? ଯଦି ନିର୍ବାଚନ ଆୟୋଗ voter list, digital voter list ଦେଇ ଦିଅନ୍ତେ, ତାହେଲେ ଜଣାପଡ଼ିଯାଆନ୍ତା ଦେଶରେ କ'ଣ ହେଉଛି, ପୁରା ସବୁଆଡ଼େ ପ୍ରମାଣ ହେଇଯାଆନ୍ତା। ତେଣୁ ଏଇ କଥାକୁ ଗତ 9 ତାରିଖ ଦିନ ରାଜ୍ୟ ସ୍ତରରେ କଂଗ୍ରେସ ଭବନରେ ଆୟୋଜନ କରାହେଇଥିଲା, ସାମ୍ବାଦିକ ସମ୍ମିଳନୀ କରାହେଇଥିଲା। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଉକ୍ତ ପ୍ରେସ୍ ମିଟ୍ର କିୟଦଂଶକୁ ପ୍ରଦର୍ଶନ କରାହେଇଥିଲା ଏବଂ 11 ତାରିଖ ଦିନ ଅନ୍ୟ ମାନେ ଭାରତବର୍ଷର ଅନ୍ୟ ସବୁ ଜିଲ୍ଲାରେ ତା'ର ସ୍କ୍ରିନିଂ କରାହେଉଛି ଏବଂ ଏଇଟା ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ନିର୍ବାଚନ ଆୟୋଗର ବ୍ୟାପକ ଜାଲିଆତି ବିଷୟରେ ଅବଗତ କରାଉଛୁ। ନମସ୍କାର। ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ମିଡ଼ିଆ ସେଲ୍ର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମିଡ଼ିଆ ସେଲ୍ର ଚେୟାରମ୍ୟାନ୍, କଂଗ୍ରେସ ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଅରବିନ୍ଦ ଦାସ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ସହ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବଡ଼ ଭାଇ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଆମ ସହ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ସୋନାଲି ସାହୁ ମ୍ୟାଡ଼ାମ ଅଛନ୍ତି। ଆମ ସହ ଖୋର୍ଦ୍ଧା ଟାଉନ କଂଗ୍ରେସର ସଭାପତି ତଥା ବରିଷ୍ଠ ଆଇନଜୀବୀ ବଡ଼ ଭାଇ ଶିଶିର ପରିଡ଼ା।